ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଜିଲ୍ଲାର ଗସ୍ତରେ ଆସୁଛନ୍ତି। ତାଙ୍କର ଏହି ଗସ୍ତକୁ ମୁଁ ସାଦର ଅଭିନନ୍ଦନ ଜଣାଇଲି, ସ୍ୱାଗତ ଜଣାଇଲି ଏବଂ ନୂଆପଡ଼ା ଜିଲ୍ଲାର ଯେଉଁ ବିଭିନ୍ନ ସମସ୍ୟା ଅଛି ଏବଂ ଓଭରଅଲ୍ କେମିତି ଡେଭଲପମେଣ୍ଟ ହୋଇପାରିବ ସେଥିପାଇଁ ତାଙ୍କୁ ଦୁଇ ଦିନ ତଳେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଦାବିପତ୍ର ଦେଲି ଏବଂ ଟ୍ୱିଟ୍ ଯୋଗେ ମଧ୍ୟ ଜଣାଇଲି। ଗତକାଲି ମାନ୍ୟବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଅବଗତ କଲି, କିନ୍ତୁ ଦୁଃଖଦାୟକ ବିଷୟ ମୁଁ ସ୍ୱାଗତ ଜଣାଇ ସାରିଲା ପରେ ମଧ୍ୟ ଗତକାଲି ରାତି 1:15ରେ ପୋଲିସ ପ୍ରଶାସନ ଆସିକି ମୋତେ ଗିରଫ କରିବା ପାଇଁ ପ୍ରଚେଷ୍ଟା କରିଥିଲେ, କିନ୍ତୁ ମୁଁ ଘର କବାଟ ନ ଖୋଲିବାରୁ ସେମାନେ ଭିତରକୁ ପଶିପାରିଲେ ନାହିଁ। ତାପରେ ସେମାନେ ଆଜି 10 ତାରିଖ ସକାଳେ 6:30 ବେଳେ ଆସିକି ମୋର ବିଭିନ୍ନ ବନ୍ଧୁ ଏବଂ ମୋତେ ଆସିକି ଗିରଫ କରିବା ପାଇଁ ଚେଷ୍ଟା କଲେ। ମୁଁ ଯେତେବେଳେ ମନା କଲି ମୁଁ ଯିବି ନାହିଁ କି କେଉଁ ଆଇନ ବଳରେ ତୁମେ ଗିରଫ କରୁଛ, ତେଣୁକରି ସେମାନେ ବର୍ତ୍ତମାନ ମୋତେ ଗୃହବନ୍ଦୀ ଭାବରେ ରଖିଛନ୍ତି। କିଛି ପୋଲିସ କର୍ମଚାରୀଙ୍କୁ ଘରେ ଯୋଗାଇଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ବିଷୟ, ସରକାର ଯେତେବେଳେ କୌଣସି କଥା ଆମେ ରଖୁଛୁ ପ୍ରଶାସନ ପାଖରେ ବା ସରକାର ପାଖରେ ବା ଦାବି ଉପସ୍ଥାପନ କରୁଛୁ ଜିଲ୍ଲା ପ୍ରଶାସନ ପାଖରେ, ସେଭଳି ସ୍ଥିତିରେ ବେଆଇନ ଭାବରେ ଗିରଫ କରିବା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଜଣାଉଛି, ଯଦି ସସାହସ ଅଛି ଏବଂ ଲୋକଙ୍କର ପାଇଁ ସେ ଚିନ୍ତା କରୁଛନ୍ତି ଆମର ଜିଲ୍ଲା ପାଇଁ ଯଦି ସେ ଚିନ୍ତା କରୁଛନ୍ତି, ତାହେଲେ ଆଜି ତାଙ୍କର ସଭାମଞ୍ଚରେ ପ୍ରଥମେ ଘୋଷଣା କରନ୍ତୁ ଯେ ବିସ୍ଥାପିତ ପରିବାରମାନେ ଅଛନ୍ତି, ଯେଉଁ ତିଖାଲି ଡ୍ୟାମ୍କୁ ସେ ଉଦ୍ଘାଟନ ପାଇଁ ଆସୁଛନ୍ତି, ସେ ବିସ୍ଥାପିତ ପରିବାରମାନଙ୍କୁ 1 ମାସ ଭିତରେ ସହାୟତା ରାଶି ପ୍ରଦାନ କରାଯିବ ବୋଲି ସେ କୁହନ୍ତୁ। ଯେଉଁଭଳି ସ୍ଥିତି ସେ କରିଛନ୍ତି, ଅନେକ ପରିବାରକୁ ଆଜି ପର୍ଯ୍ୟନ୍ତ ସହାୟତା ରାଶି ମିଳିପାରିନାହିଁ। କାଲିମାଟି ଗାଁ ରଜନା ପଞ୍ଚାୟତର କାଲିମାଟି ଗାଁର ଯେଉଁ କିଛି ପରିବାର ଥିଲେ ଯେଉଁମାନେ ପଇସା ପାଇନାହାନ୍ତି, ସହାୟତା ପାଇନାହାନ୍ତି, ସେମାନେ ତାଙ୍କ ଘର ଭିଟାମାଟି ଛାଡ଼ିନଥିଲେ, ସେମାନଙ୍କୁ ଜିଲ୍ଲା ପ୍ରଶାସନ ଜୋରଜବରଦସ୍ତି ନେଇକି ସ୍କୁଲ ଘରେ ରଖିଦେଇଛନ୍ତି। ପେଣ୍ଡ୍ରାବନ ଅଞ୍ଚଳର କୁନାବେରା ଅଞ୍ଚଳର ସେ ଅଞ୍ଚଳର ଅନେକ ବାସଭରା ଭୂମିହୀନ ଯେଉଁମାନେ ଲୋକ ଥିଲେ ସେମାନଙ୍କୁ ମିଛ କଥା କହିକି ଭୁଆଁ ବୁଲେଇକି ସରକାର ତାଙ୍କର ଆନ୍ଦୋଳନକୁ ଚପାଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁକରି ଦାବି ଉପସ୍ଥାପନ କରୁଛି 1 ମାସ ଭିତରେ ସମସ୍ତ ସହାୟତା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ। ଲ୍ୟାବ୍ ଷ୍ଟକର ଚାଷୀମାନଙ୍କର ଧାନ ଉଠିପାରିନାହିଁ, ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ଲ୍ୟାବ୍ ଷ୍ଟକର ଚାଷୀଙ୍କର ଧାନ ଉଠାଯିବ ଏବଂ ଯେଉଁ ଚାଷୀମାନେ କ୍ଷତି ସହିଛନ୍ତି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ମକା ଏବଂ କପାର ମଧ୍ୟ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯିବ। ତତ୍ସହିତ ବେକାରୀ ସଂଖ୍ୟା ନୂଆପଡ଼ା ଜିଲ୍ଲାରେ ବଢ଼ି ଚାଲିଛି, ଶିକ୍ଷିତ ଆମର ଯୁବକ ଭାଇ ଭାଇ ଭଉଣୀମାନେ ଯେଉଁମାନେ ବିଏଡ୍ କରିଛନ୍ତି, ବିଟେକ୍ କରିଛନ୍ତି, ଡିପ୍ଲୋମା କରିଛନ୍ତି, କିଏ ନର୍ସିଂ କରିଛି, ବିଭିନ୍ନ ଡିଗ୍ରୀ ହାସଲ କରିକି ଘରେ ବସିଛନ୍ତି, ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ଆଜି ସେ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ। ଚାଷୀ ଶ୍ରମିକ ଏବଂ ଯୁବକ ମହିଳାମାନଙ୍କର ବିକାଶ ପାଇଁ ଆମେ ଯେଉଁ 18 କୋଟି ଦାବି ଉପସ୍ଥାପନ କରିଥିଲୁ, ତାର ପ୍ରତି ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ମଞ୍ଚ ଉପରେ ଘୋଷଣା କରନ୍ତୁ, ତେବେ ଯାଇକରି ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ସେ ଚିନ୍ତା କରୁଛନ୍ତି ବୋଲି ଆମେ ମନେ କରିବୁ ଏବଂ ସେ ଯେତେଥର ଗିରଫ କରିବେ, ଯେତେଥର ଗୃହବନ୍ଦୀ କରିବେ ଆମେ ସ୍ୱୀକୃତି ଦେବୁ ଏବଂ ମାନିଯିବୁ, ଏବଂ ଯଦି ସେ ନ କରନ୍ତି ଏବଂ ବେଆଇନ ଭାବରେ ଏଭଳି ଯଦି ଅଟକ ରଖାଯାଏ ଆମକୁ, ଯଦି ଆମେ କୌଣସି ନ୍ୟାୟପୂର୍ଣ୍ଣ କଥା ଜିଲ୍ଲାର ଉନ୍ନତି ପାଇଁ ଦାବି ଉପସ୍ଥାପନ କରିବୁ ସେ ଆମକୁ ଏଭଳି ଅଟକ ରଖୁଥିବେ, ତାହେଲେ ଆସନ୍ତା ଦିନରେ ଏହାର କଡ଼ା ଜବାବ ଦିଆଯିବ। ଚାଷୀ ଶ୍ରମିକ ଯୁବକ ଏବଂ ନୂଆପଡ଼ା ଜିଲ୍ଲାର ସ୍ୱାଭିମାନ ପାଇଁ ଆସନ୍ତା ଦିନରେ ଜୋରଦାର ଲଢ଼େଇ ହେବ। ମୁଇଁ ସେମ୍ ଡ୍ୟୁଟିରେ ଅଛେ, ତମେ କଲ୍ କରିକି କଲ ହେଲା।